ଡେଭଲପ୍ କ'ଣ କେମିତି ହେଇଛି ଏତେ ମାନେ ଗୋଟେ ବର୍ଷ, ତା'ପରେ ଆଗକୁ କ'ଣ କେମିତି ଡେଭଲପ୍ ହେବ ସେଇଟା ଆମେ ଟିଚର୍ ଆଉ ପ୍ୟାରେଣ୍ଟସ୍ ଭିତରେ ଆମର ଡିସ୍କସନ୍ ହେଲା, କ'ଣ ପିଲାର କ'ଣ ଇମ୍ପ୍ରୁଭ୍ ହେଉଛି, କ'ଣ କେମିତି ତା'ର ଆହୁରି ଆଗକୁ ଇମ୍ପ୍ରୁଭ୍ ହେବ, ପିଲା କେମିତି ଭଲ ରେଜଲ୍ଟ ରଖିକି ଏଠି ଯିବ ଆଉ ସ୍କୁଲର ନାଁ ଯେମିତି ଭଲରେ ରହିବ। ସାର୍ ପୁଅ କେତେ ବର୍ଷ ହେଲା ଏଠି ପାଠ ପଢ଼ିଲା? ଏଇଟା ଗୋଟେ ଏଇଟା ସେକେଣ୍ଡ ପ୍ଲସ୍ ଟୁ ସେକେଣ୍ଡ ଇୟର। ତ ଦୁଇ ବର୍ଷ ଭିତରେ ଆପଣଙ୍କୁ ଲାଗୁଛି କେତେ ଇମ୍ପ୍ରୁଭ୍ ହେଲାଣି? ପୁଅର ଇମ୍ପ୍ରୁଭ୍ ଭଲ ହେଉଛି ଆଉ ସାର୍ ମାନେ ସେମାନେ ଆହୁରି ଚେଷ୍ଟା ଚଲାଉଛନ୍ତି, ତାଙ୍କର ବହୁତ ଚେଷ୍ଟା ଚଲାଉଛନ୍ତି ସାର୍ ମାନେ କି ଷ୍ଟୁଡେଣ୍ଟ ଗୁଡ଼ା କେମିତି ଡେଭଲପ୍ କରିବେ, ସମସ୍ତେ ସାର୍ ମ୍ୟାଡ଼ାମ୍ ସାର୍ ମ୍ୟାଡ଼ାମ୍ ସମସ୍ତେ ମାନେ ଡେଭଲପ୍ ବହୁତ ଚିନ୍ତା କରୁଛନ୍ତି। ତ ସାର୍ ପାଠପଢ଼ା ହିସାବରେ କହିଲେ କ'ଣ କହିବେ? ପାଠପଢ଼ା ହିସାବରେ ଦେଖନ୍ତୁ, ଏଇଟା ତ ଛୋଟ ମୋଟ ସ୍କୁଲ ନାହିଁ, ଆମେ ଓଡ଼ିଶାର ବହୁତ ବଡ଼ ସ୍କୁଲ, PSG ଗ୍ରୁପ କହିଲେ ବହୁତ ବଡ଼ ସ୍କୁଲ। ଆମେ ଯେମିତି ସୋସିଆଲ ମିଡ଼ିଆରେ ବି ଦେଖୁଛୁ, ସବୁପଟେ ଆମେ ବହୁତ ବହୁତ ଦୂରରୁ ଆସିକି ପିଲାମାନେ ପଢ଼ୁଛନ୍ତି, ଏମିତି ମାନେ ଛତିଶଗଡ଼ରୁ ପିଲା ଆସିକି ପାଠ ପଢ଼ୁଛନ୍ତି, ବହୁତ ଦୂରରୁ ଆସିକି ପିଲା ପାଠ ପଢ଼ୁଛନ୍ତି। ସେଥିପାଇଁ ସ୍କୁଲଟା ବହୁତ ବଡ଼ ସ୍କୁଲ ଆଉ ସବୁ କ୍ଷେତ୍ରରେ ସ୍କୁଲକୁ ଦେଖିବା ବହୁତ ବଡ଼ ପରିବେଶ ଦେଖନ୍ତୁ, ଛୁଆର ଡେଭଲପମେଣ୍ଟ କଥା ଦେଖନ୍ତୁ, ତା'ର ଫିଜିକାଲି ଡେଭଲପମେଣ୍ଟ ସବୁ ପ୍ରକାର ପିଲାର ଡେଭଲପ୍ ହୋଇପାରିବ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।